ପଡିଛି ଜମି। କେନାଲ ବ୍ୟବସ୍ଥା ଥାଇ ମଧ୍ୟ ଚାଷୀଙ୍କୁ ମିଳୁନି ପାଣି। ଆପଣ ଦେଖୁଥିବା ଦୃଶ୍ୟ କୌଣସି ମରୁଡ଼ି ପ୍ରବଣ ଅଞ୍ଚଳ, କିନ୍ତୁ ଏହା ହେଉଛି କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକ ରାଣୀଗୁଡ଼ା ପଞ୍ଚାୟତରେ ଥିବା କେନାଲ ଦୃଶ୍ୟ। ପଞ୍ଚାୟତର ରାଣୀଗୁଡ଼ା, ସିଉରିଗୁଡ଼ା, ରାଇଗୁଡ଼ା, ସିରାଗୁଡ଼ା, କଲରାଭଟା, ଟେମରାଗୁଡ଼ା, ଭାଲୁଗୁଡ଼ା ଆଦି ଗ୍ରାମର ପ୍ରାୟ 200ରୁ ଉର୍ଦ୍ଧ୍ୱ ପରିବାର ପାଇଁ ଚାଷ ମୁଖ୍ୟ ଜୀବିକା ହୋଇଥିଲେ ବି ଚାଷ ପାଇଁ ପାଣି ବ୍ୟବସ୍ଥା ନଥିବାରୁ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। 30 ବର୍ଷ ପୂର୍ବରୁ କେନାଲ ନିର୍ମାଣ ହୋଇଛି ସତ, କିନ୍ତୁ କେନାଲ ପାଣିକୁ ଚାଷ ନିମନ୍ତେ ଉପଯୋଗ କରିବା ଦୀପା ସ୍ୱପ୍ନ ସଦୃଶ ହୋଇଛି। ଗ୍ରାମବାସୀ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ କେବଳ ମିଛ ପ୍ରତିଶ୍ରୁତି ମିଳିବା ସାର ହୋଇଛି। କେବଳ ବର୍ଷା ଜଳକୁ ଚାଷୀ ଭରସା କରି ଚାଷ କରୁଛନ୍ତି, ପାଣି ଅଭାବରୁ ଜମି ଶୁଖି ଆଁ କରିଛି। ମୋତେ 37 ହବ ଆଜ୍ଞା, ବୋଲେ ଏତିକି ବର୍ଷରୁ ନାଇଁକି ପାଣି ଆଇବାଟା, ଦୁଇ ବର୍ଷ ପାଣି ଆସିଛି ରାନୀଗୁଡ଼ା ପଞ୍ଚାୟତ କେଲାନକୁ ନାଇଁକି ଟୋଟାଲ ପାଣି ଆସିନାହିଁ। କାହିଁକି ନାଲ ବେଡ଼ା ଏକା ଚାଷ ହେଉଛି, ଏ ଭାଟା ବେଡ଼ା ମନ ତ ପଡ଼ିଯାଉଛି, ଗୋଟେ କେରାକୁ ନାଇଁକି ଦୁଇ ବାସ୍ତା ବି ତିନି ବାସ୍ତା ବି ଧାନ ହେଉନାହିଁ। କାହିଁକି ପାଣି ପାଇଁ ବେଶୀ ଅସୁବିଧା ହେଉଛି ଏ ବାଟରେ, କେତେ ବୋଲେ ବିଡ଼ିଓ ଏସ୍ଡିଓ କେତେ କେତେ ଲେଖିକିନା ଦେଉଛନ୍ତି ସିନା, ବୋଲେ ଗାଡ଼ି ଭଡ଼ା କରି ମିଶା ମିଟିଂ ଫିଟିଂ ସବୁ ଗଲେନି କହୁଛନ୍ତି ସିନା, କେଉଁଟା ମିଶା ପାଣି ପାଇଁ ଏକ୍ସେନ୍ ନେଉନାହାନ୍ତି। ବିଧାୟକକୁ ବି ଦେଇଥିଲୁ, ତାପରେ ଜିଲ୍ଲାପାଳକୁ ବି ଦେଇଥିଲୁ, ତାପରେ ଆମର ବରିଗୁମା ଏସି ସାର୍କୁ ବି ଦେଇଥିଲୁ। କ'ଣ କହୁଛନ୍ତି ସେମାନେ? ତାଙ୍କୁ କହୁଛନ୍ତି ପାଣି ଦେବୁ ଦେବୁ ବୋଲୁଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ଆଉ ପାଣି ଦେଇପାରୁନାହାନ୍ତି। ସବୁ କ'ଣ କହିବେ ହେଲେ, ଏ ବର୍ଷ ତ ଆମେ ପାଣି ଦରକାର ବୋଲିକରି ଆମେ ନିବେଦନ କରୁଛୁ। ଅଞ୍ଚଳବାସୀ ପ୍ରଶାସନ ନିକଟରେ ପାଣି ସମସ୍ୟା ନେଇ ବାରମ୍ବାର ଦାବି ଜଣାଇବା ପରେ ବି କେନାଲ ସମସ୍ୟାର ସମାଧାନ ହୋଇପାରୁନାହିଁ। ନିର୍ବାଚନ ସମୟରେ ଗାଁକୁ ଆସୁଥିବା ନେତା ପ୍ରତିଶ୍ରୁତି ଦେଇ ପରେ ଭୁଲି ଯାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପାଣି ବୋଲେ ଆମର ନାଇଁ ତ କେଲାନ ପାଣି ଆସୁନି, କେତେ ବର୍ଷ ଆସୁଥିଲା, ଏଇ ବର୍ଷ ତ ଗୋଟେ 10 ବର୍ଷ ହେଲାନି ଆସୁନି କିଛି ନାହିଁ ପାଣି। ଚାଷ କେମିତି କରୁଛୁ ବୋଲେ ନାଇଁ କି ଆମେ ତ ସବୁ ନେଇକି ଏଇ ବର୍ଷ ଚାଷ କରୁ ବୋଲେ ବର୍ଷା ପାଣିରେ ଚାଷ କରୁଛୁ, ଆର୍ କିଛି ନାହିଁ। କୁଆଡ଼େ ହେବ ଆଜ୍ଞା, ଏଠି ସମସ୍ତେ ଏକାଶି ହେଇଯିବ, ବର୍ଷା ପାଣିରେ କ'ଣ ଚାଷ ନାହିଁ, କିଛି ଚାଷ ନାହିଁ, ଆମେ ତ ଜାନ ଚାଷ କରୁଛୁ ବର୍ଷକୁ ଗୋଟେ ଚାଷ। କେନାଲ ବିଷୟରେ କହିଲେ ସି ଇଞ୍ଜିନିୟର କହିଲେ କି ଯେଇ କହିଲେ କି ଏସ୍ ଡି ଓ କହିଲେ ମଧ୍ୟ ତୁମର ଗାଁରେ ପାଣି ଆସିବ ନାହିଁ ବୋଲିକିନା କହିବେ, ହେଲେ ଆଗରେ କେମିତି ପାଣି ଆସିଥିଲା ଚାଷ ହେଉଥିଲା, ଏବେ ପାଣି ବି ଆସୁନାହିଁ କି ରିପେୟାର ବି ହେଉନାହିଁ, ହେଲେ କେମିତି କରିଲେ ହେବ, କାହାକୁ କହିଲେ ହେବ ବୋଲି ଆମେ ମିଟିଂ ଫିଟିଂ ଗଲେ ମିଶାର କହିବୁ ଯେ ଗଲା ବର୍ଷ ମିଶାର କେତେ ଦିନ ଗଲୁ, ବଡ଼ନି ଫୁଟ ଗଲୁ, ବରିଗୁମା ଗଲୁ, ସବୁଠି ଗଲୁ ମଧ୍ୟ ପାଣି ଆସିଲା ନାହିଁ। କେବେ ସରକାରଙ୍କ ଆଖିରେ ପଡ଼ିବ କୁନ୍ଦ୍ରା ବ୍ଲକ ରାଣୀଗୁଡ଼ା ପଞ୍ଚାୟତ ଚାଷୀଙ୍କ ଦୁଃଖ, ଅଞ୍ଚଳବାସୀ ସେହି ଦିନକୁ ଅପେକ୍ଷା କରିଛନ୍ତି। କୋରାପୁଟ ଜିଲ୍ଲା କୁନ୍ଦ୍ରାରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।